ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର। ଶକ୍ତିପୀଠରେ ଲାଗିଛି ବ୍ରତଧାରୀଙ୍କ ଭିଡ଼। ଖାସ କରି କଟକର ଦୁଇ ଆରାଧ୍ୟ ଦେବୀପୀଠ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀ ପାଠ ମଧ୍ୟ କରାଯାଇଛି। ଆଜି ଏହାର ଦୁଇ ପ୍ରମୁଖ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅପୂର୍ବ ଷୋଡ଼ଶ ଉପଚାର ବେଶ ଦର୍ଶନ ପାଇଁ କଟକର ଅନ୍ୟାନ୍ୟ ଶକ୍ତିପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମୁଁ ପ୍ରତ୍ୟେକ ବର୍ଷ ନବରାତ୍ରି ପ୍ରଥମ ଦିନ ମୁଁ ଆସିକି ଦର୍ଶନ କରେ, ତାପରେ ମୋର ଉପାସଟାକୁ ମୁଁ ପାଳନ କରେ। ମାଆଙ୍କ ଆଶୀର୍ବାଦରୁ ମୋତେ ଭଗବାନ ସବୁଜି ଦେଇଛନ୍ତି, ଆଉ ମୁଁ ଭଲରେ ବି ଅଛି। ସେଥିପାଇଁ ମୁଁ ବିନା କୌଣସି ଆଶା ରଖିକି ମୁଁ ନବରାତ୍ର କରେ। ନବମୀ ଦିନ ମୁଁ ଯାପନ କରିକି ତାପରେ ମୁଁ ଅନ୍ନଗ୍ରହଣ କରେ। ବହୁତ ମାଆଙ୍କ ଅନୁଭୂତି କହିଲେ ଅସରା, ମାଙ୍କ ଅନୁଭୂତି ବିଷୟରେ ଆମେ ଆଉ କ'ଣ କହିପାରିବୁ, ମା ତ ସର୍ବସହା। ନାଇଁ, ମୁଁ ବହୁତ ବର୍ଷ ହେଲାଣି, ଆଜି ବି ତ ଆସିଲା ବେଳକୁ ଭାବୁଥିଲୁ ଆସିପାରିବୁନୁ, ଯୋଉ ଅଟୋରେ ଆସିଲୁ ଏମିତି ଝାଞ୍ଜିରୁମଳ ହେଇ ବୁଲି ବୁଲିକି ଆଇଲୁ, ଭୁବନେଶ୍ୱର ଆସିଛୁ, କେମିତି ଦେଖିବୁ ବୋଲି ଆଙ୍କୁ ସାଙ୍ଗରେ ଆଣିକିରି, ମୋ ଭାଉଜ ସେ ସାଙ୍ଗରେ ଆଣିକିରି ଆସିଛି, କେମିତି ଦେଖିବୁ ଟିକେ ଠାକୁରଙ୍କୁ ଆଜି ନବରାତ୍ର ପ୍ରଥମ ଦିନ ଚଣ୍ଡିକି ଦେଖିବୁ। ଷୋହଳ ଦିନ ପର୍ଯ୍ୟନ୍ତ ସୁନାବେଶ, କମଳାବେଶ, ସରସ୍ୱତୀ ବେଶ ଆଦି ରହିଥିବା ବେଳେ ଶେଷ ଦିନ ଅର୍ଥାତ୍ 24 ତାରିଖ ଦିନ ବିଜୟା ଦଶମୀ ରହିଛି। ଷୋହଳ ଦିନରେ ପ୍ରତ୍ୟେକ ଦିନ ମାଙ୍କ ପୂର୍ବ ନିର୍ଦ୍ଧାରିତ ପୂଜାବିଧି ସହ ଚଣ୍ଡିପାଠ କରାଯିବ ବୋଲି କହିଛନ୍ତି ପୂଜକ। ଏହାସହ ମାଙ୍କ ବିଭିନ୍ନ ବେଶ ଦେଖିବା ପାଇଁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ କିଭଳି ଷୋଡ଼ଶ ପୂଜାର୍ଚ୍ଚନା ଠିକ୍ସେ ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଯେଉଁମାନେ ନବରାତ୍ରି ବ୍ରତଧାରୀ ସେମାନଙ୍କର ବହୁଦିନର ପ୍ରତୀକ୍ଷା ଥାଏ ଯେ ଏଇ ଆଜିର ଦିନଟି କେମିତି ଆସିବ। ସେମାନେ ମାଆଙ୍କ ପାଖକୁ ଆସି ତାଙ୍କର ଦୀପ ପ୍ରଜ୍ୱଳନ କରନ୍ତି ଏବଂ 9 ଦିନ ପାଇଁ ଯେମିତି ତାଙ୍କର ଯିଏ ଯେଉଁଭଳି ଯାହାର ଶ୍ରଦ୍ଧା ଯେତିକି ସେହି ଅନୁସାରେ ସେ ଉପବାସ କରନ୍ତି, ମାଆଙ୍କ ପାଖରେ ମାନସିକ କରନ୍ତି। ତେଣୁ ଆଜିର ଦିନଟି ନିହାତି ଭାବରେ ଭଲ ଦିନ ବୋଲି କହିବା, କିନ୍ତୁ ଆମ ପାଇଁ 16 ଦିନ, 16 ଦିନାତ୍ମକ 16 ଉପଚାର ପୂଜା। ପ୍ରତି ବର୍ଷ ମାଆଙ୍କ ଆଶୀର୍ବାଦ ନେଇକିରି ଆମେ ଯାଉ ଏଠୁ, ମା ଗଡ଼ଚଣ୍ଡୀଙ୍କର ପ୍ରତ୍ୟକ୍ଷ ମା, ମାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ତେଣୁ ଆଜି ମଧ୍ୟ 16 ଉପଚାର ପୂଜା ଆଜି ଆରମ୍ଭ ହେଉଛି। ଏ ଦିବସରେ ମାଙ୍କୁ ପ୍ରଣାମ କରିକି ଆମେ ଆଶୀର୍ବାଦ ନେଲୁ, ମା ଶକ୍ତି ଦିଅନ୍ତୁ, ଯେଉଁ କାର୍ଯ୍ୟରେ ଆମେ ଲାଗିଛୁ, ଯେଉଁ ସେବାରେ ଆମେ ଲାଗିଛୁ ଠିକଣା ଭାବରେ ଲାଗିପାରିବୁ। ମାଙ୍କ ଆଶୀର୍ବାଦ ହିଁ ସବୁଠୁ ବଡ଼ କଥା ଆଜି ଦିନରେ। ପାର୍ବଣରୁ ପଦାର୍ପଣ ପରଠୁ ଉତ୍ସବ ମୁଖର ହୋଇଛି କଟକ ସହର। ନୂଆ ଉର୍ଜା ସହ ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ମାଙ୍କ ଦିବ୍ୟ ଦର୍ଶନ ପାଇଁ ପ୍ରତିଟି ମନରେ ଅପୂର୍ବ ପୁଲକ। କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।